ଆଜି ଆମେ ବନେଇବା ଦେଶୀ ଷ୍ଟାଇଲ ଚିଙ୍ଗୁଡ଼ି ମସଲା। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ। ମୋ ନାଁ ଦୀପକ। ଆସନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଚିଙ୍ଗୁଡ଼ିଟିକୁ ଆମେ ପ୍ରଥମେ ହାଲକା ବଏଲ କରିନେବା। ଚିଙ୍ଗୁଡ଼ିଟିକୁ ବଏଲ ଆମେ 1-2 ମିନିଟ୍ ପାଇଁ କରିବା। କରିବାର କାରଣ ହେଲା, ଆରାମରେ ଚିଙ୍ଗୁଡ଼ିର ଖୋଳଟା ଛାଡ଼ିଯିବ ଆଉ ସେଇଟା ଭାଙ୍ଗିବନି। ଏବେ ଆମେ ଆକୁ କଭର କରିନେବା 1-2 ମିନିଟ୍ ପାଇଁ। ଚିଙ୍ଗୁଡ଼ିଟି ଆମର 1-2 ମିନିଟ୍ ପାଇଁ ବଏଲ ହେଇଗଲାଣି। ଆମେ ଆକୁ ବନ୍ଦ କରିନେବା। ହାଲକା ଥଣ୍ଡା ହେଲା ପରେ ଖୋଳଟିକି ଛଡ଼ାଇ ନେବା। ସୋରିଷ ତେଲରେ ଆମେ ଚିଙ୍ଗୁଡ଼ିଟିକୁ ଭାଜି ନେବା। ଏଥିରେ ଆମେ ଆଡ୍ କରିବା ହଳଦୀ 1/2 ସ୍ପୁନ୍। ତା ସହିତ ଅଳ୍ପ ଟିକେ ନାକୁ ଲୁଣ। ଚିଙ୍ଗୁଡ଼ିଟି ଆମର ଭଲସେ ଭାଜି ହେଇଗଲା। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେଇ ପ୍ୟାନ୍ରେ ମୁଁ ତେଲ ନେଇଛି। ଏବେ ଆମେ ଗ୍ରେଭିଟି ତିଆରି କରିବା। କଟା ହେଇଥିବା ପିଆଜ ନେଲି, ତାକୁ ଆମେ ଭଲସେ ଭାଜି ନେବା ବ୍ରାଉନ୍ କଲର୍ ହେଲା ଯାଏଁ। ଛୋଟ ବାଉଲ୍ଟେ ନେଇଛି, ଏଥିରେ ଆମେ ଶୁଖିଲା ମସଲାର ମିଶ୍ରଣ ତିଆରି କରିବା। କାଶ୍ମୀର ଲାଲ ମିର୍ଚ୍ଚ, ଟେଷ୍ଟ ହିସାବରେ ଆମେ ଲୁଣ ଆଡ଼ କରିବା। ତା ସହିତ ହଳଦୀ, ଜିରା ପାଉଡର୍, ଧନିଆ ପାଉଡର୍, ଏଗୁଡ଼ିକ ଆମେ ଅଳ୍ପ ଟିକେ ନାକୁ ପାଣି ନେଇକି ଆକୁ ମିଶ୍ରଣ ତିଆରି କରିବା। ପିଆଜଟି ଆମର ବ୍ରାଉନ୍ କଲର୍ ହୋଇସାରିଲାଣି। 2 ଚାମଚ ଅଦା ଆଉ ରସୁଣର ପେଷ୍ଟ ମୁଁ ନେଲି। ଗ୍ରାଇଣ୍ଡର ଜାର୍ରେ ମସଲାର ପାଣି ଟିକେ ଥିଲା, ତାକୁ ମଧ୍ୟ ଆଡ଼୍ କରିନେଲି। ତାକୁ ଆମେ ଭଲସେ ଏବେ ମିଶାଇ ନେବା। ସବୁ ମସଲା ଗୁଡ଼ିକର ଯେଉଁ ମିଶ୍ରଣ ଆମେ ତିଆରି କରିଥିଲେ
तेज आम आपको एड कर नवा तेज आम एड करवा मु दुईटा टमाटो को ग्राइंड करके नहीं पेस्ट करके ऐड कर नवा मसला सहित तो पूरा भल से मिक्स कर नवा କିଛି ମୁଁ ଆଳୁ ଆଡ୍ କରୁଛି ଆଳୁଟି ଟିକେ ସିଝିବା ପାଇଁ କିଛି ମୁଁ ପାଣି ଆଡ୍ କରୁଛି ଏମିତି ଆକୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଆମେ ଆକୁ ଘୋଡ଼େଇ ନେବା ଯେଉଁ ଭାଇ ଭଉଣୀମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍କୁ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ ନୋଟିଫିକେସନ୍ ଟିକେ ଅନ୍ କରନ୍ତୁ ମୋ ଫାର୍ଷ୍ଟ ଭିଡ଼ିଓ ଆପଣଙ୍କୁ ପ୍ରଥମେ ଶୋ କରିବ ଆଉ ଯେଉଁ ଭାଇ ଭଉଣୀମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଆଳୁଟି ଆମର ସିଝିଗଲା ଅଲରେଡ଼ି ସିଝି ଯାଇଛି ଆଉ ଟିକେ ନାକୁ ହାଲକା ଆମେ ପାଣି ଆଡ୍ କରିବା ଏବେ ଆମେ ଚିଙ୍ଗୁଡ଼ି ଭଜା ଗୁଡ଼ିକୁ ଆଡ଼୍ କରିବା ପାଞ୍ଚ ମିନିଟ୍ ପାଇଁ ଆମେ ଘୋଡ଼େଇକି ଛାଡ଼ିଦେବା ଆମର ରେସିପି କମ୍ପ୍ଲିଟ୍ ହେଇସାରିଲାଣି